ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜିର ଅଧ୍ୟାୟ ଶସ୍ତା ଗପ। ଯେଉଁମାନେ ପରର ନିନ୍ଦା କରନ୍ତି ଏବଂ ସବୁବେଳେ ମିଛ କହନ୍ତି, ଶସ୍ତା ଗୁଲିକଟି ଗପ ସବୁ ମନେ ମନେ ଫାନ୍ଦିକିରି ଛୋଟିଆ କଥାକୁ ବଡ଼ ଆକାରରେ ଅନ୍ୟ ଆଗରେ ଗପନ୍ତି, ଅନ୍ୟମାନଙ୍କୁ ସମାଲୋଚନା କରନ୍ତି ଏବଂ ଅପମାନିତ କରନ୍ତି। ଏମିତି ଯେତେଜଣ ମୋର ବନ୍ଧୁ ଅଛନ୍ତି, ତାଙ୍କ ଭିତରେ ସଦା ମିଥ୍ୟାଭାଷୀ, ସବୁବେଳେ ମିଛ କହୁଥିବା ବନ୍ଧୁକୁ ମୋର ପ୍ରାଣ ଭୟ। ଆଉ ସେମାନଙ୍କ ମଧ୍ୟରେ ନିରଞ୍ଜନ ହେଉଛି ଶ୍ରେଷ୍ଠତମ। ହଠାତ୍ ସକାଳୁ ସକାଳୁ ସ୍କୁଟରଟା ପାଚେରିକି ଡେଇଁ ଡେରି ଦେଇକିରି ଝଡ଼ ବେଗରେ ମୋ ନାଁ ଡାକି ଡାକି ଉପରକୁ ଆସିଗଲା। ମୁଁ ଫାର୍ଷ୍ଟ ଫ୍ଲୋରରେ ରହୁଛି। ଆସି ମୋତେ ଏତେ ଜୋରରେ କୁଣ୍ଢେଇକି ଧରିଲା, ସତେ ଯେମିତି ଧୃତରାଷ୍ଟ୍ର ଭୀମର ଲୁହା ପିତୁଳାକୁ ଜାବୁଡ଼ି ଧରିଥିଲେ। ମୋତେ ଲାଗିଲା ମୋ ପିଞ୍ଜରା ହାଡ଼ ବୋଧେ ଭାଙ୍ଗିଯିବ। ମୁଁ ଓହୋଆ ହେଲା କିଣି ଆମ ଘରୁ ସ୍ତ୍ରୀ ରତ୍ନ ବାହାରି ଆସିଲେ। ତାଙ୍କୁ ଦେଖି ହଠାତ୍ ମୋତେ ଛାଡ଼ିଦେଇ ଭାଉଜ ନମସ୍କାର କହି ଦୁମ୍ କିନା ସୋଫା ସେଟ୍ରେ ବସିଗଲା। ମୁଁ କିଛି ପଚାରିବା ପୂର୍ବରୁ ସେ ମନୁ ମନ କହିଲା ଯେ ମୁଁ ଏବେ ଟ୍ରେନ୍ରୁ ଓହ୍ଲେଇ ସିଧା ତୋ ଘରକୁ ଆସିଛି। ମୁଁ ଶୁଣି ସାରିଥିଲି କାଲିଠୁ ଯେ ନିରଞ୍ଜନ କାଲିଠାରୁ ଆସିଲାଣି ଏବଂ ଦିନଯାକ ଅନ୍ୟ ଜଣେ ସାଙ୍ଗ ଘରେ ଖାଇ ପିଇ ମୋ ବିରୁଦ୍ଧରେ ହିଁ ଗପିଛି। ମୁଁ ଏଥିରେ କିଛି ଆଶ୍ଚର୍ଯ୍ୟ ହେଲିନି, କାରଣ ଅନ୍ୟ ବିରୁଦ୍ଧରେ ଗପିବା ହେଉଛି ତା'ର ଏକମାତ୍ର ହବି, ତା'ର ଅଭ୍ୟାସ ଏଇଟା। ତେଣୁ ସେ ବମ୍ବେ ଯାଉଥିବାର ଜାଣି ଯଦି ଆପଣ ତାକୁ ପଚାରିବେ କୁଆଡ଼େ ଯାଉଛୁ, ସେ କହିବ କାଲକାଟା ଯାଉଛି। ତେଣୁ ଅଦରକାରୀ ମିଛ ଗୁଡ଼ାକ ଏତେ ବାନ୍ଧି ହେଇକରି ଏମିତି ସିଷ୍ଟମେଟିକାଲି ତା ପାଟିରୁ ବାହାରି ଆସେ, ଯିଏ ଶୁଣୁଥିବ ସେ ଭାବେ ବୋଧେ ସତ କଥା ସେ କହୁଛି। ଚା ପିଇଲା ଆମରି ଘରେ। ଚା ପିଇବା ଭିତରେ ଦୁଇ ଜଣଙ୍କ ନାଁରେ ଗପିଦେଲା। ଜଣେ କେମିତି ଧରାଧରି କରି PhD ପାଇଛି। ଯିଏ PhD ପାଇଲା ସେ ଧରାଧରି କରି ପାଇଛି ବୋଲି ନିରଞ୍ଜନ ଜାଣେ। ଆଉ ଜଣେ ତା ସ୍ତ୍ରୀକି ଉପର ହାକିମଙ୍କ ପାଖକୁ ପଠେଇ କେମିତି ପ୍ରମୋସନ୍ ପାଇଛି। ଆଉ ଜଣେ ପ୍ରମୋସନ୍ ପାଇଛି, ଏଇଟା ସତ, କିନ୍ତୁ ତା ଦେହରେ ନିରଞ୍ଜନ ଯୋଡ଼ି ଦେଇଛି ଯେ ତା ସ୍ତ୍ରୀକି ସେ ଉପର ହାକିମ ପାଖକୁ ପଠାଇଥିଲା। ତେଣୁ ଖାଲି ନିରଞ୍ଜନ ପାଖରେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଗୋଟାଏ ମଣିଷମାନଙ୍କ ଦୋଷରେ ଗୋଟେ କାଟାଲଗ ଥୁଆ ହେଇଛି। ଖାଲି ନାଁ କହିବା ମାତ୍ରେ ସେ ସେଥିରେ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଅତି ଗରିତ ଦୋଷ ସବୁ ଖଞ୍ଜି ସାଙ୍ଗେ ସାଙ୍ଗେ ଶସ୍ତା ଗପ ସୃଷ୍ଟି କରି ଗପିଦେବ। ସେ ଜଣକ ଆଗରେ ଗପେନି, ସେ ଯେଉଁଠିକି ଯାଏ ସେଠି ଗପେ। ଅନ୍ୟର ଉପରକୁ ଉଠିବା, ପୁରସ୍କାର ପାଇବା ବା ପ୍ରଶଂସା ପାଇବା ନିରଞ୍ଜନ ତା ଜୀବନରେ କେବେ ସହ୍ୟ କରିପାରେନି। ଈର୍ଷାର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଆମ ବନ୍ଧୁ ନିରଞ୍ଜନଙ୍କ ଭଳି ନିନ୍ଦୁକ ବ୍ୟଭିଚାରର କଞ୍ଚାମାଲ ଖୋଜୁଥାନ୍ତି। କେଉଁଠି କିଏ କ'ଣ ଖରାପ କାମ କଲା, ଆଉ ସେତକ ପାଇଯିବା କ୍ଷଣି ସେଥିରେ ରଙ୍ଗ ମାରି ସେ ଯେଉଁ କଞ୍ଚାମାଲକୁ ପକ୍କାମାଲ କରିଦିଅନ୍ତି ଆଉ ବିନା ପଇସାରେ ବାଣ୍ଟନ୍ତି। ଯଦି ନିରଞ୍ଜନ ଶୁଣେ ଯେ ରାମବାବୁଙ୍କ ଝିଅ ଶ୍ୟାମବାବୁଙ୍କ ପୁଅ ସାଇକେଲ ପଛଆଡ଼େ ବସିକିରି ଗଲା, ସେ ସାଙ୍ଗେ ସାଙ୍ଗେ ପ୍ରଥମେ ଯିଏ ଦେଖାହେବ ତା ଆଗରେ ଗପିବ ଯେ ରାମବାବୁଙ୍କ ଝିଅ ରାସ୍ତା କଡ଼ରେ ଠିଆ ହେଇ ଆଖିରେ ଇସାରା ମାରୁଛି। ଯିଏ ଗାଡ଼ି ଅଟକେଇଲା ତା ଗାଡ଼ି ପଛଆଡ଼େ ବସିକିରି ହୋଟେଲକୁ ଯାଉଛି। ତେଣୁ ଏମିତି ଖବର କେଉଁ ବେଳେବେଳେ ଖବରଟା ଧରା ପଡ଼ିଯାଏ। ନିରଞ୍ଜନ ମାଡ଼ ବି ଖାଏ, ସୋଦା ଖାଏ, ମାଡ଼ ବି ଖାଏ, କିନ୍ତୁ ସେ ତା ପ୍ରକୃତି ଆଜି ପର୍ଯ୍ୟନ୍ତ ବଦଳେଇନି। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଖରାପ ଖବର ଗୋଟାଏ ଲୋକଙ୍କ ପାଖରେ ପହଞ୍ଚେ, ସେମାନେ ଝାଡ଼ା ଫେରି ଯାଉଥିଲେ ବି ଅଟକେଇକିରି ଠିଆ ହେଇକିରି କିଛି ସମୟ ଆଗ 10ଟା ଲୋକଙ୍କୁ ସେ ଖବର ଦେବେ, ତାପରେ ଯାଇକିରି ଝାଡ଼ା ଫେରିଯିବେ। କାହିଁକିନା ଖରାପ ଖବରଟା ପହଞ୍ଚିବା ଦରକାର ସବୁ ଲୋକଙ୍କ ପାଖରେ। ସେ ଆପଣଙ୍କର ନିଜର ବନ୍ଧୁ ହୋଇଥିଲେ ବି ଏଇଭଳି କରନ୍ତି। ଭଲ ଖବର କେହି ପ୍ରଚାର କରନ୍ତି ନାହିଁ। ଗୋପାଳବାବୁଙ୍କ ପୁଅ ଆଉ ହରିବାବୁଙ୍କ ଝିଅ ଅନ୍ୟାନ୍ୟ 8 ଜଣ ସହିତ କରାଟେ ପ୍ରତିଯୋଗିତାରେ ରାଜ୍ୟରୁ ମନୋନୀତ ହୋଇ ଦିଲ୍ଲୀ ଗଲେ। ତେଣୁ ସେମାନେ ଦିଲ୍ଲୀରେ ଶେଷ ପରୀକ୍ଷା ହେବ, ସେଇଥିରେ କିଏ କେଉଁ ମେଡ଼ାଲ୍ ସବୁ ପାଇବେ ବା ପୁରସ୍କାର ପାଇବେ, ସେଥିପାଇଁ ସେମାନେ ଦିଲ୍ଲୀ ଯାଇଛନ୍ତି। ପ୍ରଥମେ ନିରଞ୍ଜନ ପ୍ରଚାର କରିଦେଲା ଯେ ଗୋପାଳବାବୁଙ୍କ ପୁଅଟା ବାର ଘରେ ପଶି ପଶି ଶେଷକୁ ହରିବାବୁଙ୍କ ଲଗାମ ଛଡ଼ା ଝିଅକୁ ନେଇ କୁଆଡ଼େ ପଳେଇ ଯାଇଛି। ସେମାନଙ୍କର ଫେରିବା 10 ଦିନରୁ ଅଧିକ ହେଲା। ତେଣୁ ନିରଞ୍ଜନ ଜଣକ ଆଗରେ ଗପିଲା ଯେ ଅସଲ କାରଣ ହେଉଛି ଯେଉଁଟା ମୁଁ ଜାଣେ। ନା କ'ଣ ଅସଲ କାରଣ? ନା ହରିବାବୁଙ୍କ ଝିଅ 5 ମାସର ଗର୍ଭବତୀ ହେଇଯାଇଛି। ତେଣୁ ତାକୁ ଗୋପାଳବାବୁଙ୍କ ପୁଅ ସାଙ୍ଗରେ ନେଇ ବ୍ରହ୍ମପୁର ମେଡ଼ିକାଲ ଯାଇଛି। ଦେଖିବ ଏଇ ସପ୍ତାହ ଭିତରେ ପୁରାପୁରି ଧୂଆଁମୂଳା ହେଇ ଫେରିବ। ମାନେ ପ୍ରକୃତରେ ଗୋପାଳବାବୁଙ୍କ ପୁଅ ଆଉ ହରିବାବୁଙ୍କ ଝିଅ ଏବଂ ଆଉ 6 ଜଣ ଦିଲ୍ଲୀ ଯାଇଛନ୍ତି କରାଟେ ପ୍ରତିଯୋଗିତା ପାଇଁ। ସେ 2 ଜଣଙ୍କୁ ଚିହ୍ନିଛି, ତେଣୁ ତାଙ୍କ ନାଁରେ ପ୍ରଚାର ଆରମ୍ଭ ହୋଇଗଲା, ନିନ୍ଦା।
बेले बेले धरा पड़ी अपमान सूचक गाड़ी बा माड़ खाइले भी कुकुर लांगुड़ सीधा नला पड़ी निरंजनर प्रकृति में एजावत तिळेमात्र परिवर्तन होना। थरे भीषण ज्वर से आक्रांत हो उठिकी बसीपर शक्ति नथिला बेले मु मिछरे ताको कहली, निरंजन शुणिच आम कॉलोनीर अध्यापिका रथंक झील तांको ड्राइवर सांगे कुआडे पड़े जाइए। मु मिछरे कहली एतिकी कही मु जाइछि छक आड़े पान आनिया। पान दिखंड आनिकी फेरिया भितर जड़े बंधु देखाले सागर कथबार्ता आसवाक घंटाए खंड डेरी होगला। ये घंटाए भितर निरंजन को भीषण ज्वर होता सत्वे से कॉलोनी रे थिबा 22टी घर भितर 14टी घरे जाई गपी सारी जे आम कॉलोनीर अध्यापिका रथंक झील केमिति अनेक थर ता ड्राइवर सहित बुलिबार से आगुरी देखिथिला एवं एबे फेरार हो जाइछथि। समस्त आगे गपी गपिकी शेष को मुझे घर को ताको न पाइली देखला बेलू आमरी घरे आसी बस मोरी स्त्री आगे गपुचे। मोठू शुणिला पान दुकान रे मु मिछरे कहली से 14टा घर सारिकी 15तम घर होची आम घर आमरी घरे बसी मो स्त्री आगे गपुची। तेणु मिछ खबरटा तापे गोटे औषध परी काम कला। आउ देह खराब खराब किसी मानले ज्वर होती औषध कि ज्वर कथा सत्वे ज्वर हवा सत्वे 10-15टा घरे से गपीदेला यही खबरटा। मुझे देखिली मुझे भाई कौन गपुच सी कहला नाई यही खबर रथ बाबू आम कॉलोनी मुझे शुण मुझे तुमको मिछरे कहली मु भूल शुणी आम कॉलोनी रथ मैडम नुहति से खंडगिरी रोकवा डाक्तर रथंक झील तांको ड्राइवर सह फेरार हो सी जानला जे जो मान आगे गपीची से कॉलोनी रथ बाबू शुणिले रथ मैडम शुणिले ताकू बाड़ेबे। तेणु से सांगे सांगे उठी मुझे मोर काम अच्छी कही पड़ेगा। ये जो सस्ता गप वाला निंदा पर निंदा करने वाला आंक संख्या आम समाज में एमती बढ़ी जाइए लोक मैंने खाली खोजुंट कौटू गोटे एमती सस्ता गप मिलता क्या विरुद्ध क्या निंदा अपमान हो गपिया को खोराक पाई जाती। केवल जो मान कान एभली अपरिष्क्रिया ओडिया आवर्जना कथा भर्ती करने को सर्वदा खोला थाए बहुत लोक खोला थाए शुणा को भल लगे से शुणती पारु पर्यंत प्रचार भी करती से पाखे निरंजन बसा उठा करे। एभली आवर्जना संग्रह करुवा कान थिबा श्रोतों संख्या सबु कॉलोनी रे सबु ऑफिस रे एवं क्लब रे 90। निरंजन क्या बाहाई जानते निरंजन जड़े स्वामी परित्यक्ता को बाहाई। निरंजन गोटे पुओ गोटे झील एवं अच्छा पुओ ऑटो चलाऊँगी एवं झील 2-3 जन मंत्री और एमएलए सहायतार गोटे रेसिडेंशियल कॉलेज करिछि। एजावत से ना पूर्व सुश्री लिखी एवं एबे गोटे कौन संस्थारू सम्मान सूचक डॉक्टरेट उपाधि पाई। एटा तो समस्ते पाँच आस सब व्हाट्सएप आप देखिथे कि जो मैंने डॉक्टरेट पाइबा इच्छा करा पूर्व डॉक्टर लिखा इच्छा करपणकर डिटेल सब पठातु आपड़ बही लिखिं कि कौटे आर्टिकल छपे कि कौन गोटे कर जहाँ जहाँ कर किसी ना सोशल कम कर बाघर क्या साहय कर व्रत घरे कार परसा परसी कर गोटे 2-3 पेज लिखिक पठे दिखाँ सांगे सांगे आपन को एतिक टंका देले गोटे सम्मान सूचक डॉक्टरेट उपाधि आसीज। ये जिते सब कॉलेज आजिकल रेसिडेंशियल कॉलेज तार प्रतिष्ठाता समस्ते बर्तमान डॉक्टरेट सम्मान सूचक डॉक्टरेट उपाधि पाई समस्ते आउ देखिक अधिकांश लोक यही व्हाट्सएप माध्यम सम्मान सूचक डॉक्टरेट उपाधि पाई जाउछथि। तेणु निरंजन ता प्रकृति में किंतु बंधा क्या पुओ फेल होती क्या झील क्या सांगे पड़े क्या स्त्री क्या स्कूटर पछाड़े बसी जाऊर से देखी से विषयटार से केते रंग मारे जमती गोटे खंडिया जनक होते केते चून मारे ताको बाधिव सेमती सी गोटे गप शुणला खाली जीवाटा शुणला एकाठी जीवाटा शुणला से एमती रंग मारी कह लोक भावे यहाँ गोटे भल प्रचार जिनस आमको मिलगला एमती चली था निरंजन प्रकृति चली था किंतु एबे टिके से जवनिका पड़ी बंद हो असुविधा हो कहीं शरत बाबू किए से जानी निरंजन जाने शरत बाबू किए एबे गोटे पान दुकान रे शरत बाबू को स्त्री दिल्ली रे कौन सी एमएलए सहित जाई दिल्ली रे मासे रही फेरी बोली से गपुला से तो चिन्हनी शरत बाबू किए
ଶରତ ବାବୁ ସେଇଠି ଠିଆ ହେଇଛନ୍ତି। ସେ ଜାଣିନି ତାଙ୍କୁ ନା। ପାନ ଦୋକାନରେ ଗପୁଛି ଯେ ଶରତ ବାବୁଙ୍କ ସ୍ତ୍ରୀ କେଉଁ MLA ସହିତ ଦିଲ୍ଲୀ ଯାଇ ମାସେ ରହି ଫେରିଛନ୍ତି। ଏମିତି ଗପିବା ବେଳେ ଶରତ ବାବୁ ସେଇଠି ଉପସ୍ଥିତ ଥିଲେ। ଶରତ ବାବୁ ହେଉଛନ୍ତି ପଶ୍ଚିମାଞ୍ଚଳର ଜଣେ DSP ଏବଂ ଅଳ୍ପ ଦିନ ତଳେ ତାଙ୍କ ସ୍ତ୍ରୀ ତାଙ୍କ ଭାଇଙ୍କ ସହିତ ମାନେ ତାଙ୍କ ଶଳାଙ୍କ ସହିତ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ତାଙ୍କ ଭାଇ ଭାଉଜଙ୍କ ସହ ବାପା ମା' ବି ରହୁଛନ୍ତି। ଏକାଠି ବୁଲି ଫେରିଲା ବେଳକୁ କଲୋନୀ ସାରା ଲୋକେ ତାଙ୍କୁ ଠରାଠରି ହେବାର ଦେଖି ସେ ଶରତ ବାବୁଙ୍କୁ ଖବର ଦେଲେ। ଯୋଗକୁ ଶରତ ବାବୁ ବି ନିଜେ ସେ ଚା ଦୋକାନରେ ନିରଞ୍ଜନକୁ ଗପିବାର ଶୁଣିଲେ। ସେ ଗପୁଥାଏ, ଏତେବେଳେ ଶରତ ବାବୁ ଠିଆ ହେଇକି ଶୁଣିଲେ। ତାପରେ ଆଉ ନିରଞ୍ଜନ ଯାଆନ୍ତି କୁଆଡ଼େ? ଶରତ ବାବୁ ତ ନିଜେ DSP, ତେଣୁ ସେ ସାଙ୍ଗେ ପାଖ ଯେଉଁ ଥାନା ଥିଲା ସେ ଥାନାର IAS କି ଡକେଇଲେ ଏବଂ ନିରଞ୍ଜନକୁ ଥାନା ହାଜତ ଆଡ଼େ ଯିବାର ଆୟୋଜନ କରିଦେଲେ। ନିରଞ୍ଜନ ଥାନାକୁ ଗଲେ, ଭୁଲ ମାଗିଲେ ଯେ ସମ୍ପୂର୍ଣ୍ଣ ମିଛ କଥା ସେ କହିଛନ୍ତି। ଶରତ ବାବୁ କିଏ ଜାଣିଛନ୍ତି? ନା ମୁଁ ଜାଣିନି, ମୁଁ ଶୁଣିକିରି କହିଲି। କିଏ କହିଲା କୁହ? ନା ମୁଁ ତାକୁ ଚିହ୍ନିନି। ଏମିତି କହିବା ସତ୍ତ୍ୱେ ସେ ଥାନାରେ ଦିନଯାକ ରହିଲେ। ରାତି 11ଟା ବେଳକୁ ତାଙ୍କୁ ଥାନାରେ ଛଡ଼ା ହେଲା। ଏବେ ଆଜିଠାରୁ ଏଇ ଗତକାଲିର ଘଟଣା ପରେ ଶରତ ବାବୁ ତାଙ୍କୁ ଥାନାରେ ଥରେ ପୁରେଇଲା ପରେ ଏବେ ନିରଞ୍ଜନଙ୍କ ଓଠ ଆଉ ଖୋଲୁନି, କେବଳ ଠାରରେ କଥାବାର୍ତ୍ତା କରୁଛନ୍ତି। ଆଉ ମୁଁ ତାଙ୍କୁ ବାରମ୍ବାର ପଚାରିବା ପରେ ମୋତେ କହିଲେ, ଭାଇ ମୋର କିଛି ଦୋଷ ନାହିଁ, ଶୁଣିବା କଥାଟାକୁ ଟିକେ ଫେଣେଇ ଫେଣଉ ଟିକେ ଅଧିକା ହେଇଗଲା, ତେଣୁ ଭୁଲ ଜିନିଷଟା ବାହାରି ପଡ଼ିଲା। ମୁଁ ଯଦି ଶରତ ବାବୁଙ୍କୁ ଚିହ୍ନିଥାନ୍ତି ମୁଁ ଆଉ ସେ ଠିଆ ହେଇଥାନ୍ତି, ମୁଁ କେବେ ସେଇ ପାନ ଦୋକାନରେ କହିଥାନ୍ତି? ତେଣୁ ଏଇ ଭାବନ୍ତୁ, ବର୍ତ୍ତମାନ ଯେଉଁମାନେ ଶୁଣୁଛନ୍ତି ମୋ କଥା ଭାବନ୍ତୁ ଟିକେ। ଆମର ଉଦ୍ଦେଶ୍ୟ, ଆମର ଉଚିତ ହେଉଛି ଯେ ଯେଉଁ କଥାକୁ ଆମେ ଦେଖିନୁ, ଅନ୍ୟର ନିନ୍ଦା ବିଷୟ ବା ଅନ୍ୟକୁ ଉପହାସ କରିବା, ସମାଲୋଚନା କରିବା, ଏଇଟା ଯେତେବେଳେ ଶୁଣିବେ ଏଟାକୁ ପ୍ରଚାର କରିବାଟା ଆଦୌ ଉଚିତ ନୁହେଁ। କାରଣ ଆମେ ଜାଣିନୁ ପ୍ରକୃତରେ କ'ଣ ହେଇଛି। ଯଦି ବା ଏଇଟା ସତ ହେଇଥାଏ, ଧରନ୍ତୁ କାହା ଝିଅ କି ବୋହୂ କାହା ସାଙ୍ଗରେ ପଳେଇଛି, କି ଏକୁଟିଆ ଘରକୁ ପଳେଇଛି, କି କାହା ଘର ଛାଡ଼ି ଚାଲିଯାଇଛି, କି କାହା ପୁଅ କୁଆଡ଼େ ପଳେଇଯାଇଛି, କି କିଏ ଫେଲ୍ ହେଇଛି, କି କିଏ କେଉଁଠି କାହା ସହିତ କଥାବାର୍ତ୍ତା ହେଉଥିଲା, କାହା ସହିତ କାହାକୁ କୁଣ୍ଡେଇ ପକାଇଲା, ଏଇ ଯେଉଁ ସବୁ ଖବର, ଏଗୁଡ଼ାକ ପ୍ରଚାର କରିବାକୁ ଏତେ ବ୍ୟସ୍ତ ହେବା ଆବଶ୍ୟକ ନୁହଁ। ଆଦୌ ପ୍ରଚାର କରିବା ଦରକାର ନାହିଁ। କାରଣ ଖରାପ ଖବରଟାକୁ ପ୍ରଚାର କରିବା ଦ୍ୱାରା ଯିଏ ଦୋଷ କରିଥାଏ ତା ଦୋଷର ଅଧିକାଂଶ ଅଂଶ, ସିଂହଭାଗ ଆପଣଙ୍କ ମୁଣ୍ଡରେ ଲାଗିଯାଏ। ତେଣୁ ଦୋଷକୁ ଅନ୍ୟଠୁ ବାରମ୍ବାର କହିକିରି ନିଜ ଆଡ଼କୁ ଆଣିବା ଦ୍ୱାରା ନିଜେ ହିଁ ସେ ପାପରେ ଭାଗି ଆମେ ହୋଇଯାଉ। ତେଣୁ କୌଣସି ଖରାପ ଖବର ଯାହା ବି ହେଇଥାଉ, ସେ ସତ ବି ହେଇଥାଉ, ଶୁଣିବା ପରେ ଚୁପଚାପ ରହିବା ଦରକାର। ଆପଣଙ୍କ ଘରେ ଆପଣ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ଆକୁ ପ୍ରଚାର କରିବା ନିତାନ୍ତ ଅନାବଶ୍ୟକ। ଭାବୁଥିବେ, ଆପଣମାନେ ଭାବୁଥିବେ ଯେ ଏଇଟା ମୁଁ କାହିଁକି କହିଲି? କାରଣ ଏମିତିଆ ସମାଜରେ ଆମ ଏମିତିଆ ଲୋକଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ଆଶା କରୁଛି ମୁଁ, ଆପଣ ଏବଂ ଅନ୍ୟମାନେ ଏସବୁଥିରୁ ବିରତ ରହିବା ଉଚିତ। ଯଦି ଚ୍ୟାନେଲଟି ବିଷୟଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଅଧ୍ୟାୟଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର।